ଜ୍ଞାନୀ ଗୁଣୀ ଓ ଆଦରଣୀୟ ଦର୍ଶକ ବନ୍ଧୁ, ଲଜିକରେ କହିବି ଗଜ ଉଦ୍ଧାରର କାହାଣୀ। ସେଦିନ ମାଘ ମାସ ପୂର୍ଣ୍ଣମୀ ତିଥି ଥିଲା, ଯେଉଁଦିନ ଗଜ ଉଦ୍ଧାର କରିଥିଲେ ଶ୍ରୀହରି। ଏ କାହାଣୀ ଗଜ ଉଦ୍ଧାର କ'ଣ ପାଇଁ ହେଲା, ଗଜ କୁମ୍ଭୀରକୁ ମାଇଲେ କୁମ୍ଭୀର ବଧ ବୋଲି ନିଏ, ଆସନ୍ତୁ ଜାଣିବା। ସେଦିନ ମାଘ ମାସ ଥିଲା, ମା ଲକ୍ଷ୍ମୀଙ୍କର ପ୍ରିୟ ମାସ। ସେଦିନ ଜଳରେ ହାତୀ ଥିଲା, ମା ଲକ୍ଷ୍ମୀଙ୍କର ପ୍ରିୟ ତତ୍ତ୍ୱ ଜଳ, ଜଳ ଥିଲେ। ମା ଲକ୍ଷ୍ମୀଙ୍କର ପ୍ରିୟ ପଶୁ ଗଜ, ଗଜ ଥିଲା। ସେ ମା ଲକ୍ଷ୍ମୀଙ୍କର ପୁଷ୍ପ ଭିତରେ ପ୍ରିୟ ପୁଷ୍ପ ହେଲା ପଦ୍ମ, ପଦ୍ମ ହାତୀ ଧରିଥିଲା। ମା ଲକ୍ଷ୍ମୀଙ୍କର ପ୍ରିୟ ତିଥି ହେଲା ପୂର୍ଣ୍ଣମୀ, ସେଦିନ ପୂର୍ଣ୍ଣମୀ ଥିଲା। ପଞ୍ଚ ପ୍ରିୟଙ୍କ ଭିତରେ ମାଙ୍କ ପୂଜାରେ ବାଧା ଦେଲେ ଦଉଥିବା କୁମ୍ଭୀରକୁ ମା ଲକ୍ଷ୍ମୀ ସହିବେ କିପରି? ସେ ବିନମ୍ର ଅନୁରୋଧ କଲେ, ହେ ଶ୍ରୀହରି, ଗଜକୁ ଉଦ୍ଧାର କର ପ୍ରଭୁ। ନାରାୟଣ ବି ଜାଣିଲେ ଇଏ ଠିକ୍। ସୁଦର୍ଶନକୁ ଆଦେଶ ଦେଲେ, ଯାଅ ସୁଦର୍ଶନ, ଗଜ ଉଦ୍ଧାର କର। ସୁଦର୍ଶନ ବୁଝିଲା ଯେ ଗଜ ଉଦ୍ଧାର ମାନେ କୁମ୍ଭୀରର ମୃତ୍ୟୁ, କାରଣ ସେ ଶ୍ରୀହରି, ତାଙ୍କ ମୁହଁରୁ କେବେ କାହାର ମୃତ୍ୟୁ ଶୁଣିପାରିବେନି ନା, ସଂସାରର ସେ ପିତା। ଏବଂ ମା ଲକ୍ଷ୍ମୀ କହିଛନ୍ତି ଗଜକୁ ଉଦ୍ଧାର କର। ସେଇଦିନ ଠାରୁ ସେ କାହାଣୀ ଗଜ ଉଦ୍ଧାର ବୋଲି ଲେଖାଗଲା, କୁମ୍ଭୀର ବଦ୍ଧନି। ଏଇ ଥିଲା ଲଜିକର ଗଜ ଉଦ୍ଧାର କାହାଣୀ।